ଆସୁଛନ୍ତି ମା ଜଗତ ଜନନୀ। ଦଶହରା ପୂଜା ପାଇଁ ଚାଲିଛି ମହା ଆୟୋଜନ। ଧରାବତରଣ କରିବେ ମା ଦଶଭୁଜା। କଟକ ସହରରେ ମାଙ୍କୁ ସ୍ୱାଗତ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଏଠାରେ ଦଶହରା ପର୍ବର ରହିଛି ବିଶେଷତା। ତେବେ ପୂଜାକୁ ଆଉ ହାତରେ କମ୍ ସମୟ ଥିବାରୁ ଫିରିଙ୍ଗି ବଜାର ପୂଜା ମଣ୍ଡପରେ ଚାଲିଛି ଜୋରଦାର ପ୍ରସ୍ତୁତି। ମାଙ୍କ ମୂର୍ତ୍ତିରେ ଦୋମାଟିଆ କାମ ଶେଷ ହୋଇଥିବା ବେଳେ ପୂଜାକୁ ବେଶ ଆକର୍ଷଣୀୟ ଢଙ୍ଗରେ ପାଳନ କରିବାକୁ ଲକ୍ଷ୍ୟ ରଖିଛି କମିଟି। ତେବେ ଚଳିତ ବର୍ଷ ମାଙ୍କ ମେଢ଼ରେ ଆଉ ଅଧିକ 80 କେଜିର ଚାନ୍ଦି ବ୍ୟବହାର କରାଯାଇଛି, ଯାହାକି ମଣ୍ଡପର ଶୋଭାକୁ ଆହୁରି ଦ୍ୱିଗୁଣିତ କରିବ। କମିଟି ପକ୍ଷରୁ ଏଥର ମାଙ୍କ ଭସାଣ ଶୋଭାଯାତ୍ରାରେ ସାହିର ମହିଳାମାନେ ସାମିଲ ହେବେ ବୋଲି କହିଛନ୍ତି ପୂଜା କମିଟି ସମ୍ପାଦକ। ଏ ବର୍ଷ ଆମର ମେଢ଼ ମଡ଼ିଫାଏ ହୋଇଯାଇଛି, ଯେଉଁ ସଟଡାଉନ ଲକଡାଉନ ରହିଲା ତା ଭିତରେ ମେଢ଼ର ଡ୍ରଇଂ ଚେଞ୍ଜ ହୋଇଯାଇଛି। ପୁରା ପାଖାପାଖି 82 ରୁ 84 କିଲୋ ଚାନ୍ଦିର କାମ ଅଲରେଡ଼ି ନୂଆ ହୋଇଛି, ତା ଦେହରେ ସିଂହାସନ ନୂଆ ହୋଇଛି, ଆଉ ମେଢ଼ ପୁରା ଏଥରିକ ଯେଉଁ ଭେଲଭେଟ୍ ଲାଗୁଥିଲା ସେ ମେଢ଼ରେ ଭେଲଭେଟ୍ ନ ଲାଗିକି ପୁରା ଡୁକର ରଙ୍ଗ କରାହେଇଛି ଏଥର ତା'ର ବ୍ୟାକ୍ସାଇଡ଼ଟାକୁ। ଏ ବର୍ଷ ଆମର ମୁଖ୍ୟ ଆକର୍ଷଣ ଅଛି, ଆମ ପଡ଼ାରେ ଯେତେ ମା ଭଉଣୀ ଅଛନ୍ତି ସମସ୍ତଙ୍କୁ ମୁଁ ଚେଷ୍ଟା ଚଲେଇଛି ତାଙ୍କୁ ସାଙ୍ଗରେ ନେଇକି ଯିବି, ଆଉ ଭଜନରେ ଯିବ ମାଆଙ୍କର ପ୍ରସେସନ, କୌଣସି ଫିଲ୍ମ ଗୀତ ବାଜିବ ନାହିଁ। ଦୁର୍ଗା ମାଆଙ୍କ ପ୍ରସେସନ, କାଳୀ ମାଆଙ୍କ ପ୍ରସେସନ, ଦୁଇଟା ଯାକ ପ୍ରସେସନ ଭଜନରେ ଯିବ, ମହିଳାମାନେ ନେଇକି ଯିବେ। ମୁଁ ମୋର ପରିବାର ଚାଲିଛି, ପୁରା ପେପର ବି ଦେଇଛି, ସମସ୍ତଙ୍କୁ କନଭିନ୍ସ କଲିଣି, ସବୁ ଯିବେ ବୋଲିକିରି କଥା ଚାଲିଛି। ସେହିପରି କଟକର ବିଭିନ୍ନ ଶକ୍ତିପୀଠ ମାନଙ୍କରେ ମଧ୍ୟ ଚାଲିଛି ଶରତକାଳୀନ 16 ଉପଚାର ପୂଜା। 16 ଦିନାତ୍ମକ ପୂଜାର ଆଜି ହେଉଛି ଚତୁର୍ଥ ଦିନ। ଅଧିଷ୍ଠାତ୍ରୀ ଦେବୀ ମା ଝାଞ୍ଜିରୀ ମଙ୍ଗଳାଙ୍କୁ ସରସ୍ୱତୀ ବେଶରେ ସଜ୍ଜିତ କରାଯାଇଛି। ଆଜି ସକାଳୁ ଆରମ୍ଭ ହୋଇଥିଲା ଦ୍ୱାରଫିଟା ନୀତି। ସୂର୍ଯ୍ୟ ପୂଜା, ତାପରେ ଚଣ୍ଡୀ ପୂଜା, 16 ଉପଚାର ପୂଜା ଏବଂ ଆଳତୀ, ମଧ୍ୟାହ୍ନ ଭୋଗ ଲାଗି କରାଯାଇଥିଲା। ତେବେ 2 ବର୍ଷ ପରେ କଟକଣା କୋହଳ ହେବା ପରେ ଭକ୍ତ ଏହି ନବରାତ୍ରି ସମୟରେ ମନ୍ଦିର ଆସି ମାଙ୍କର ଏହି ଦୁର୍ଲଭ ବେଶକୁ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ପ୍ରଥମ ଦିନ ରାଜରାଜେଶ୍ୱରୀ ବେଶରେ ମା ପୂଜା ପାଇଥିଲେ, ଦ୍ୱିତୀୟ ଦିନରେ ମା 16 ବେଶରେ ପୂଜା ପାଇଲେ, ତୃତୀୟ ଦିନରେ କାଲି ଭୁବନେଶ୍ୱରୀ ବେଶରେ ପୂଜା ପାଇଥିଲେ, ଆଜି ଚତୁର୍ଥ ଦିନରେ ମା ସରସ୍ୱତୀ ବେଶରେ ପୂଜା ପାଉଛନ୍ତି। ମାଙ୍କୁ ଆଳତୀ କରାଯାଏ, ଆଳ ଭୋଗ ଲାଗି ହୁଏ, ତାପରେ ଖେଚେଡ଼ି ଧୂପ ହୁଏ। ସନ୍ଧ୍ୟା 4ଟା ବେଳେ ମାଙ୍କର ପୁନଃ ଉତ୍ଥାପନ କରାଯାଏ, ପହଡ଼ ହୋଇକି ଉତ୍ଥାପନ କରାଯାଏ। ବହୁତ ଖୁସି ଲାଗୁଛି, କାରଣ ଆମେ 2 ବର୍ଷ ହେଲାଣି ଘରୁ ବି ପଦାକୁ ବାହାରି ପାରୁନଥୁନୁ, ଠାକୁରଙ୍କ କତିକି ଆସିପାରୁନଥୁନୁ, କିଛି କରିପାରୁନଥୁନୁ, ଠାକୁରଙ୍କର ଟିକେ ପୂଜା ବି ଦେଖା ମାନେ ଭୋଗ ଲଗାଇ ପାରୁନଥୁନୁ। ଆଉ ଯେହେତୁ ଖୋଲିଛି, ଆମେ ଆଜି ଠାକୁରଙ୍କର 16 ପୂଜାରେ ସାମିଲ ହେଇପାରୁଛୁ, ଆସିପାରୁଛୁ, ଆମେ ବହୁତ ଖୁସି ଅଛୁ ଆଉ। 2 ବର୍ଷ ପରେ ପୁଣି ଥରେ ଜାକଜମକରେ ଦଶହରା ପୂଜା ଅନୁଷ୍ଠିତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସମସ୍ତ ପୂଜା ମଣ୍ଡପ। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।